ସ୍ମୃତି ମନର ନିବୁଜ କାନ୍ଥରେ ଖଣ୍ଡେ ଅଙ୍ଗାରରେ ଟଣା ହୋଇଥିବା ଗାର, ଯାହାକୁ ଲିଭେଇବା ଏତେ ସହଜ ନୁହେଁ। ମନର ନିବୁଜ କାନ୍ଥରେ ଖଣ୍ଡେ ଅଙ୍ଗାରରେ ଟଣା ହୋଇଥିବା ଏକ ଗାର, ଯାହାକୁ ଲିଭେଇବା ଏତେ ସହଜ ନୁହେଁ। କିଛି ଦିନ ପରେ ହଜିଯାଏ ସତ, କିଛି ଦିନ ପରେ ହଜିଯାଏ ସତ, ଆଉ କିଛି ମନର ନିବୁଜ କୋଠରୀର କାୟାର ଭିତରେ ସବୁଦିନ ବନ୍ଦୀ ହୋଇ ରହିଯାଏ। ଯେଉଁ ଚିହ୍ନ ଆଖିର ଲହରୀରେ କେବେ କେବେ ନୀରବ ପରିସ୍ଥିତିରେ ଆସି ପଲକର ବେଳାଭୂମିରେ ମଥା ପିଟୁଥାଏ, କେହି ଜଣେ ଏହି ଆଦରରେ ତା ନାଁ ଦେଇଛି ସ୍ମୃତି। ବରଗଛ ଡାଳରେ ଲଟକିଥିବା ଜହ୍ନରାତିଟିଏ ଫି ଦିନ ମୋତେ ହଇରାଣ କରେ ମନର କାନ୍ଥ ସେପଟରୁ। ତାପରେ ମୁଁ ମୋ ନିଜ ଭିତରୁ ବାହାରି ଏକଡ଼ ସେକଡ଼ ହୁଏ ଘର ଭିତରେ। ନିଝୁମ ରାତିରେ ଏକା ଏକା ଚାଲୁଥାଏ ସୁନସାନ ରାସ୍ତା ଉପରେ, ସାଥିରେ ନେଇ ଲକ୍ଷ୍ୟହୀନ ଜୀବନକୁ। ମୁଁ ସିନା ଆଗକୁ ଚାଲୁଥାଏ, ବରଗଛ ଡାଳରେ ଲଟକିଥିବା ସେଇ ଜହ୍ନରାତିଟି ମୋତେ କୁହେ, ମୁଁ ପଛରେ ଛାଡ଼ି ଆସିଥିବା ପାଦଚିହ୍ନ ଗୁଡ଼ାକ କାଳେ ମୋ ପାଇଁ ଗୋଟେ ଅଭୁଲା ସ୍ମୃତି।